ତାଙ୍କର ପାରାଲିସିସ୍ ହେଇଗଲା, ପୁଅ ତ ଏମିତି ଅବସ୍ଥା, ଆଉ ମୋ ବି ଚାଲିପାରୁନି ଏମିତି ଅବସ୍ଥା, ଆମର ବହୁତ ଅସୁବିଧା, ଘର ଭଡ଼ା ବି ଦେଇପାରୁନୁ କି ଅନୁରାମକୁ ଘରୁ ବାହାର କରିଦେବାକୁ ବସିଲାଣି, ଆମେ ଏବେ କୁଆଡ଼େ ଯିବୁ କ'ଣ କରିବୁ। ଖାଲି ପଡ଼ିଛି ସିଲେଇ ମେସିନ, ପୁଅ ଓ ସ୍ୱାମୀ ରୋଗରେ ପୀଡ଼ିତ, ମୋର ବି ଫାଇଲେରିଆ କାରଣରୁ ଗୋଡ଼ ଧୀରେ ଧୀରେ ଫୁଲିବାରେ ଲାଗିଲାଣି, ଏମିତି କିଛି କହି ଆମ ପାଖରେ ନିଜର କୋହ ରଖିପାରିଲେନି ସୁଷମା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ଅନେକ ସ୍ୱପ୍ନ ଧରି ସୁଦୂର ନୟାଗଡ଼ରୁ ରାଜଧାନୀ ଆସିଥିଲେ ସୁଷମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଗରେ ସବୁ ନତମସ୍ତକ। ଦୁର୍ଘଟଣାର ଶିକାର ହେଲା ପୁଅ, ସ୍ୱାମୀ ବି ପାରାଲିସିସ୍ରେ ଶିକାର ହୋଇଛନ୍ତି। ମହିଳା ଜଣକ ପିଲାଙ୍କୁ ସିଲେଇ ଶିଖାଇ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ଫାଇଲେରିଆ ବଢ଼ିବା କାରଣରୁ ଚଲାବୁଲା କରିପାରୁନାହାନ୍ତି। ଜାଣିଛୁ, ଆମେ ଗୋଟେ କେଉଁଠି ଥଇଥାନ କରନ୍ତୁ, ମୋ ପିଲାଟା କେମିତି ଭଲ ହେବ ତା ପାଇଁ ବି କିଛି ବ୍ୟବସ୍ଥା ଇଏ କରନ୍ତୁ, ଆମେ କୁଆଡ଼େ ଯିବୁ ଏବେ, ନା ଆମକୁ ଘରୁ ଓନର ବାହାର କରିଦେବ ବୋଲେ ଆମ ପାଖରେ ବି ଟଙ୍କାଟେ ନାହିଁ, କେହି ଆମେ ଆଉ ଏଇନା ଚାକିରି ନାହିଁ କି କିଛି ନାହିଁ, ଖାଇବାକୁ ବି ଘରେ ଠିକ୍ରେ ନାହିଁ, ଖାଲି ଗହମ ଚାଉଳ ଗଣ୍ଡେ ମିଳୁଛି ବୋଲି ସେଇଥିରେ ଯାହା ଯେମିତି ଚଳୁଛୁ, ଇଆଡ଼ୁ ସିଆଡ଼ୁ ଟିକେ ଇଏ କରିକି, ଲୋକ କିଏ ସାହାଯ୍ୟ କରୁଛନ୍ତି ପାଖ ପଡ଼ିଶା, କିଏ କେତେବେଳେ କ'ଣ ଦେଲେ, ସେଇଥିରୁ ଚାଲିକି ବଞ୍ଚୁଛୁ। କିନ୍ତୁ ମହାମାରୀ କରୋନା କାରଣରୁ କୌଣସି ବି ପିଲାମାନେ ସିଲେଇ ଶିଖିବାକୁ ଆସୁନାହାନ୍ତି, ଯାହାଦ୍ୱାରା ବହୁ କଷ୍ଟରେ ଦିନ କାଟୁଛନ୍ତି ସୁଷମା। ସାହି ପଡ଼ିଶା କିଛି ସାହାଯ୍ୟ କରିବା ଦ୍ୱାରା ଘରେ ଚୁଲି ଜଳୁଛି, ଘର ମାଲିକ ବି ଘର ଭଡ଼ା ନ ପାଇ ଘରୁ ବାହାର କରିଦେବାକୁ ବସିଲେଣି। ଏହାକୁ ନେଇ ପଡ଼ୋଶୀଙ୍କ କହିବା କଥା, ଆମର ସ୍ୱଳ୍ପ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ନିଅଣ୍ଟ, ଉକ୍ତ ପରିବାରକୁ ସରକାରୀ ଘର ଖଣ୍ଡେ ମିଳିପାରିଲେ ମୁଣ୍ଡ ଗୁଞ୍ଜିବାକୁ ସାହାଯ୍ୟ ହୋଇପାରିବ। ମୋତେ 6 ମାସ ହେଲା ପାରାଲିସିସ୍ ହେଇଗଲା, ପାରାଲିସିସ୍ ଯୋଗୁଁ ସାଇଟା ଚଳୁନି, ଯେଉଁଠିକି କାମକୁ ଯାଉଥିଲି ବି ସାହୁ କାମକୁ ଯାଉନି, ଘର ଭଡ଼ା ଫର ଭଡ଼ା କିଛି ଆଉ ଦେଇ ହେଉନି। ତାଙ୍କୁ ଟିକେ ସରକାରୀ ପ୍ରୋତ୍ସାହନ ଦରକାର ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା, ଏନ୍ ଜି ଓ ମାନେ କିଛି ସାହାଯ୍ୟ କରନ୍ତେ, ଆମେ ପଢ଼ାପଢ଼ି ସେ ଆଜ୍ଞା କ'ଣ କେତେ ସମୁଦ୍ରକୁ ଶଙ୍ଖେ, କିଏ କେତେବେଳେ ଶାଗ ଟିକେ ଆଣି ଦେଇଦେଉଛି, କିଏ ଟିକେ ଔଷଧ ଆଣି ଦେଇଦେଉଛି, ଠିକ୍ରେ ଔଷଧ ପାଇପାରୁନାହାନ୍ତି। ତାଙ୍କ ମିସେସ୍ ଯିଏ ସିଲେଇ କରୁଥିଲେ ତାଙ୍କର ଫାଇଲେରିଆ ଗୋଟେ ପଟ ଗୋଡ଼, ଆଉ ପୁଅର ଅବସ୍ଥା ତ ଆପଣ ଦେଖୁଛନ୍ତି ନିରୋ ପ୍ରୋବ୍ଲେମ, ବାପାଙ୍କର ଏଇଭଳିଆ ତାଙ୍କର ଅବସ୍ଥା। ତେବେ ସୁଷମାଙ୍କ ଦୁଃଖକୁ କେବେ ଶୁଣୁଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।